ଆଜି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ସଂସଦୀୟ ଦଳର ନେତା, ପାର୍ଲାମେଣ୍ଟ ପାର୍ଟିର ସଂସଦୀୟ ଏବଂ ଲୋକସଭା ସବୁର ନେତା ନିର୍ବାଚନ ହେଲା ସର୍ବସମ୍ମତି ଏନ୍ଡିଏର, ଏବଂ ପ୍ରାୟ ପ୍ରାୟ ସମସ୍ତ ଲୋକସଭା ସଦସ୍ୟ, ରାଜ୍ୟସଭା ସଦସ୍ୟ ଏବଂ ଆମର ଯେଉଁମାନେ ପାର୍ଟିର ପଦାଧିକାରୀ, ରାଜ୍ୟସଭାପତି, ବିରୋଧୀ ଦଳ ନେତା, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସମସ୍ତ କେନ୍ଦ୍ରମନ୍ତ୍ରୀ, ପ୍ରାୟ ପ୍ରାୟ ପ୍ରମୁଖ ଲୋକ ସମସ୍ତେ ଆଜି ଉପସ୍ଥିତିରେ ସର୍ବସମ୍ମତି ନେତା ନିର୍ବାଚନ, ବିଭିନ୍ନ ଏନ୍ଡିଏର ବିଭିନ୍ନ ଦଳର ନେତାମାନେ ଥିଲେ, ତାଙ୍କ ସାଂସଦମାନେ ଥିଲେ, ସର୍ବସମ୍ମତି ନିଷ୍ପତ୍ତି ଗ୍ରହଣ କରାହେଲା ଏବଂ ବହୁତ ଭଲ ବାତାବରଣରେ ଏ କାର୍ଯ୍ୟକ୍ରମ ହେଲା। ଏଥିରେ ସମସ୍ତେ ଅନ୍ତଃକରଣରୁ ସବୁ ଦଳ ମୋଦିଜୀଙ୍କ ନେତୃତ୍ୱ, ମୋଦିଜୀଙ୍କୁ ତୃତୀୟବାର ନିଃସର୍ତ୍ତ ସମର୍ଥନ କରିବା ଏବଂ ତାଙ୍କ ଦଳ ସବୁ ପ୍ରକାର ସହଯୋଗ ସାହାଯ୍ୟ ଦଳ ଯେକୌଣସି ନିଷ୍ପତ୍ତିରେ କରିବ ସେଭଳି ସେମାନେ ବିଶ୍ୱାସ ଦେଇଥିଲେ ଯେ ସେଇଟା ଗୋଟେ ଭଲ ବାତାବରଣ, ଗୋଟେ ଭଲ ଆଟମସ୍ଫିୟର ହେଲା। ଏବଂ ଏନ୍ଡିଆର ତୃତୀୟ ଥର ପାଇଁ ସରକାର, ଦୁଇଥର ସରକାର ସରିଛି ଏବଂ ତୃତୀୟ ଥର ଏନ୍ଡିଆର ସଫଳତାର ସରକାର ହେବ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ପ୍ରସ୍ତାବ ରାଜନାଥ ସିଂ ଆଣିଥିଲେ, ଏ ପ୍ରସ୍ତାବକୁ ଅନୁମୋଦନ ଅମିତ ଜୀ କରିଥିଲେ ଏବଂ ଯେତେ ଦଳ ଅଛି କରିଥିଲେ ଏବଂ ଶେଷରେ ସର୍ବସମ୍ମତି ରାଷ୍ଟ୍ରୀୟ ସଭାପତି ସର୍ବସମ୍ମତି ମତ ନେଇଥିଲେ, ସମସ୍ତଙ୍କର ଗୃହୀତ ହୋଇଥିଲା। ସେଇଟା ପରାଜୟ ହୁଏ ଗୋଟେ କାରଣ, ସେଇଟା ଇଭିଏମ୍ ଗୋଟେ କାରଣ ସେମାନେ ଦେଖାନ୍ତି, କିନ୍ତୁ 4 ତାରିଖ ଦିନ ସନ୍ଧ୍ୟାରେ ସେମାନେ ଇଭିଏମ୍ ବିରୁଦ୍ଧରେ କିଛି ବକ୍ତବ୍ୟ ମନ୍ତବ୍ୟ ଦେଇନଥିଲେ, ସେଇଟା ସେ ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟ ରଖିଥିଲେ। ମିନିମମ୍ 5 ବର୍ଷ ପର୍ଯ୍ୟନ୍ତ ଇଭିଏମ୍ର ଚର୍ଚ୍ଚା ହେବନି, ଯେ ମିନିମମ୍ ଇଭିଏମ୍ର ଚର୍ଚ୍ଚା ବନ୍ଦ ହେବ, କାରଣ ସବୁବେଳେ ଇଭିଏମ୍ ଛଡ଼ା ଚର୍ଚ୍ଚା ହୁଏ, ତେଣୁ ଏବେ ଇଭିଏମ୍ ଚର୍ଚ୍ଚା ହେବନି ନିଶ୍ଚିତ ଭାବରେ। ଆଉ ସେଇ କାରଣରୁ ସେ ଇଭିଏମ୍ ବିଷୟକୁ ଆଣିଥିଲା ଓଡ଼ିଶା ବାବଦରେ। ହଁ, ତାଙ୍କ ବକ୍ତବ୍ୟର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଏବଂ ଜଗନ୍ନାଥ ଗରିବ ନେତା ସେ କହିଲେ, କାରଣ ଗରିବର ଯେମିତି ଜାତି ନାହିଁ ଏବଂ ସେଠିକି ଜାତି ଧର୍ମ ବର୍ଣ୍ଣ କିଛି ନାହିଁ, ସେଠି ଯିଏ ଯିବ ସେଠି କଲିକତା ରାତି ନାହିଁ, ପୁରୀରେ ଜାତି ନାହିଁ କୁହାଯାଏ, ସେ କଥା କଲିକତାର ଜାତି ହେଇଗଲାଣି ଏବେ, ଆଉ ଏଇଟା ସେ କଲିକତା ନାହିଁ, କିନ୍ତୁ ପୁରୀରେ ଜାତି ନାହିଁ, ଏଇଟା ଆଜି ଚର୍ଚ୍ଚିତ ବିଷୟ। ଆଜି ଆମ ଯେକୌଣସି ଲୋକ ସେ ଭେଦଭାବକୁ ଭୁଲି କାମ କରେ, ଗରିବ ଲୋକଙ୍କର ଭଗବାନ ବୋଲି ଲୋକ ମାନନ୍ତି, ସେଇଟା ସେ ଉଦ୍ଧାର କରିଥିଲେ, ରିପିଟ୍ କରିଥିଲେ। ଏବଂ ଜଗନ୍ନାଥ ଓଡ଼ିଶାର ସମ୍ଭାବନା ଯଥେଷ୍ଟ ଅଛି, ସେ ଖଣିଜ ସମ୍ପଦରେ ଭରା ଓଡ଼ିଶା, ଜଳ ସମ୍ପଦ ଭରା ଓଡ଼ିଶା, ଜଙ୍ଗଲ ସମ୍ପଦ ଭରା ଓଡ଼ିଶା, ପର୍ଯ୍ୟଟନ କ୍ଷେତ୍ରର ସମ୍ଭାବନା ଥିବା ଓଡ଼ିଶା, ମାନବ ସମ୍ବଳ ଥିବା ଓଡ଼ିଶା, ଓଡ଼ିଶାରେ ଯାହା ଅଛି ସେଇଟା ଅନ୍ୟ କେଉଁ ଜାଗାରେ ସେ ସମ୍ଭାବନା ନାହିଁ, ସେଇଟାକୁ ଦେଖିକି ସେ କହିଥିଲେ ଓଡ଼ିଶାର, ଓଡ଼ିଶା 25 ବର୍ଷରେ 1 ନମ୍ବର ରାଜ୍ୟରେ ପରିଣତ ହେବ, ଓଡ଼ିଶା ଆଜି ଓଡ଼ିଶାରେ ଗୋଟେ ଗୁଡ୍ ବିଗିନିଂ ଆରମ୍ଭ ହେଇଛି, ଭଲ ଆରମ୍ଭ ହେଇଛି ନା, ସେ ବିଷୟ ବହୁତ ଭଲ ତାଙ୍କ ବିଶ୍ୱାସ ସହିତ କହିନାହାନ୍ତି, ମାନେ ଅନ୍ତଃକରଣରୁ କହିଛନ୍ତି ବୋଲି ମୁଁ କହିବି। ମୁଁ ନିଶ୍ଚୟ ଧନ୍ୟବାଦ ଦେବି ମୋଦୀ ପ୍ରଧାନମନ୍ତ୍ରୀଜୀଙ୍କୁ ଯେ ଓଡ଼ିଶା ଉପରେ ତାଙ୍କର ଭରସା ବିଶ୍ୱାସ ଏବଂ ଇଏ ବଢ଼ିଛି ଏତେ ପରିମାଣରେ, ଯେ ଇଏ ଗୋଟେ ସମ୍ଭାବନା ରାଜ୍ୟ, ଏକୁ ଓଡ଼ିଶା ଧନୀ ଓଡ଼ିଶା ଲୋକ ଗରିବ ଏ ଯେଉଁ ସ୍ଲୋଗାନ ଥିଲା ତାକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ସମୟ ଆସିଛି। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ବି ଧନୀ। ଆମ କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି କିଏ ନେତା ନିର୍ବାଚନ ହେବ ସେ ବିଷୟରେ ନିଷ୍ପତ୍ତି ନୀତିଗତ ଭାବରେ ନେବେ, ଯେହେତୁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ପାର୍ଲାମେଣ୍ଟ ପାର୍ଟିର ଯିଏ ପର୍ଯ୍ୟବେକ୍ଷକ ଯିବେ, ଅବଜର୍ଭର ସିନିୟର ଲିଡର ଯିବେ, ସେ ବିଷୟକୁ ଉପସ୍ଥାପନ କରିବେ ଏବଂ ସେଇଟା ଆମ ସମସ୍ତଙ୍କ ଯେଉଁମାନେ ବିଧାୟକ ଦଳରେ ସେଇଟା ଅନୁମୋଦନ ହେବ, ଅନୁମୋଦନ ହେଇକି ସେଇଟା ହେବ। ମୁଁ ପାର୍ଲାମେଣ୍ଟ ପାର୍ଟି ବୈଠକ ଦିଲ୍ଲୀରେ ସେମାନେ କରିବେ, ମୋତେ ଜଣା ନାହିଁ ଟାଇମ୍ ଟୁ।
केन्द्र पर्यवेक्षक जी विधायक दल बैठक से अनुसार आम डाक तो केन्द्र केन्द्र से कौ समय पहुँचे ओ ट्रेकिंग का पर दिन घुंची गला सन्ध्या छु तेणु से अनुसार से बैठकटा का हम पर दिन हम कौदिन हम तार समय से धार्य करेंगे 10 तारीख दिन प्रधानमंत्री घोषणा कर ब्रह्मपुर तेनाली 10 तारीख दिन हम 10 तारीख दिन कौ समय हम केवल से समयटा प्राइम मिनिस्टर ऑफिस गलापर से अनुसार ओट ट्रेकिंग प्रिपेरेशन सब सरला से टाइम टेबुलटा अनुसार सब प्लानिंग हम। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।